ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ସାର୍, ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ସାର୍, ଏଠାରେ ଉପସ୍ଥିତ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ମୋର ସହକର୍ମୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଏ ଅଞ୍ଚଳର ସୁଧୀବୃନ୍ଦ, ଯେଉଁମାନେ କି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମକୁ ଉତ୍ସାହିତ କରିବା ପାଇଁ। ମୋ ବିଷୟରେ ମୁଁ ତ ଅଧିକ କିଛି କହିବିନି, କାରଣ ମୋର ଜୀବନ ସହିତ ପ୍ରତ୍ୟେକ ପିଲା ଓତପ୍ରୋତ ଭାବରେ ଜଡ଼ିତ। ମୋର ଦିନ କେତେବେଳେ ଆରମ୍ଭ ହୁଏ ଏବଂ କେତେବେଳେ ଶେଷ ହୁଏ ଏବଂ କେଉଁ ଉପାୟରେ ମୋର ଦିନଟା ଅତିବାହିତ ହୁଏ, ସେ ବିଷୟରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଅବଗତ। ମୋ ମତରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉଛି ଗୋଟିଏ ମନ୍ଦିର ସହିତ ସମାନ। ମନ୍ଦିରର ଯେଉଁ ପରିଚ୍ଛନ୍ନତା ଥାଏ, ମନ୍ଦିର ପ୍ରାଙ୍ଗଣ ଭିତରକୁ ଆମେ ଯେତେବେଳେ ଯାଉ, ମନ ଭିତରେ ଯେମିତି ଭକ୍ତିଭାବ ଜାଗ୍ରତ ହୁଏ, ଗୋଟିଏ ଅନୁଷ୍ଠାନର କ୍ୟାମ୍ପସ୍ ସେମିତି ହେବା ଦରକାର ମୋ ମତରେ। ଏବଂ ଅନୁଷ୍ଠାନକୁ ସେ ପ୍ରକାର ପରିସ୍ଥିତିକୁ ଆଣିବା ପାଇଁ ଆମେ ହିଁ ଦାୟୀ। ମୋର ସହକର୍ମୀ ଯେତେ ଅଛନ୍ତି, ଛାତ୍ରଛାତ୍ରୀ ଏବଂ ସେମାନଙ୍କ ମଧ୍ୟରେ ମୁଁ ବି। ଆଉ ଗୋଟିଏ କଥା, ମନ୍ଦିରରେ ମୂର୍ତ୍ତି ଯେତେବେଳେ ପୂଜା ପାଏ, ସେ ମୂର୍ତ୍ତିର କାରିଗର କିଏ କେହି ପଚାରନ୍ତିନି। ଆମର କର୍ତ୍ତବ୍ୟ ହେଉଛି, ଯେଉଁ ପିଲାମାନେ ଏଠିକି ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କୁ କେମିତି ମଣିଷ ଭାବରେ ତିଆରି କରିବା, ଆମ ସମସ୍ତଙ୍କର ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। ପିଲାମାନଙ୍କୁ ପାଠ ପଢ଼ାଇବା ଭିତରେ ଆମେ ବହୁତ ତାଗିଦ କରୁ, ବିରକ୍ତ ହଉ, ଯେମିତିକି ମନ୍ଦିରର ମୂର୍ତ୍ତିକି ଯେତେବେଳେ ଶିଳ୍ପୀ ତିଆରି କରେ, ସେ କେତେ ନିହାଣ ଆଉ ମୁଗୁରର କଷ୍ଟ ସହିଥାଏ କଳନା କରିହେବନି। ଯଦି ମୂର୍ତ୍ତିର ପ୍ରତିବାଦ କରିବାର ଦକ୍ଷତା ଥାଆନ୍ତା, ତାହେଲେ ହୁଏତ ମୂର୍ତ୍ତି ଏତେ ସୁନ୍ଦର ହେଇପାରନ୍ତାନି। କିନ୍ତୁ ଦୁର୍ଭାଗ୍ୟର ବିଷୟ ମୋ ମତରେ, ଯେ ଆଜିକାଲି ସେ ପ୍ରକାର ପରିସ୍ଥିତି ନାହିଁ। କୌଣସି ଯେକୌଣସି ବିଦ୍ୟାଳୟକୁ ଯଦି ଆମେ ନଜର ପକାଇବା ବା ବିଶ୍ୱବିଦ୍ୟାଳୟକୁ ନଜର ପକାଇବା, ସେଠି ଛାତ୍ରମାନଙ୍କର ଅଶାନ୍ତି, ବିଭିନ୍ନ ଆଳ ନେଇକରି ଅଶାନ୍ତି ଏବଂ ଟିଚରମାନଙ୍କର ଯେଉଁ ସମର୍ପଣ ଭାବ ରହିବା କଥା, ସେଟା ପରିଲକ୍ଷିତ ହେଉନି, ଯାହାଫଳରେ ଷ୍ଟୁଡ଼େଣ୍ଟ ଏବଂ ଟିଚରମାନଙ୍କ ଭିତରେ ଧୀରେ ଧୀରେ ଅନ୍ତର ବଢ଼ି ବଢ଼ିକା ଯାଉଛି। କିନ୍ତୁ ଗର୍ବର ସହିତ ମୁଁ କହିପାରିବି ଯେ ମୋ ବିଦ୍ୟାଳୟରେ, ମୋ କଲେଜରେ ସେ ପ୍ରକାର ପରିସ୍ଥିତି ନାହିଁ। ମୋ ପାଖରେ ଯଦିଓ ନଗଣ୍ୟ ଷ୍ଟାଫ୍ ଅଛନ୍ତି, ତଥାପି ଦେ ଆର୍ ଡେଡିକେଟେଡ୍, ଷ୍ଟୁଡେଣ୍ଟସ୍ ଆର୍ ରେସ୍ପନ୍ସିଭ୍, ସେମାନେ ସେମାନଙ୍କର ଟିଚରମାନଙ୍କୁ ରେସ୍ପେକ୍ଟ ଦିଅନ୍ତି ଏବଂ ଏଠି କୌଣସି ଅପ୍ରୀତିକର ପରିସ୍ଥିତି କେବେ ଷ୍ଟୁଡେଣ୍ଟମାନେ ସୃଷ୍ଟି କରିବାକୁ ଦେଇନାହାନ୍ତି। ସେଥିପାଇଁ ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ମୋର ସହକର୍ମୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ବିଶ୍ୱାସ, ଏଇଭଳିଆ ଡେଡିକେଟେଡ୍ ଷ୍ଟାଫ୍ ଯଦିଓ ନଗଣ୍ୟ, ତଥାପି ମୋ ପାଖରେ ଯେହେତୁ ଅଛନ୍ତି, ଆଇ ଆସ୍ପାୟାର୍ ଟୁ ଟଚ୍ ଦିସ୍ କାର୍ ଆଣ୍ଡ ଇଟ୍ ୱିଲ୍ ବି ହ୍ୟାପନ୍ ନିୟର୍ ଫ୍ୟୁଚର୍। ଆଉ ଗୋଟିଏ କଥା, ମୋର ପିଲାମାନେ ଏଠି ଯେଉଁମାନେ ପାଠ ପଢ଼ୁଛନ୍ତି, ଯଦି ଏଇଟା ଗୋଟିଏ ବୃକ୍ଷ ହୁଏ, ସେମାନେ ହେଉଛନ୍ତି ତା'ର କଳିକା ଆଉ ଫୁଲ। ସେଇମାନଙ୍କର ସୁରଭି ଯେତେବେଳେ ସବୁଆଡ଼େ ପରିବ୍ୟାପ୍ତ ହେବ, ସେତେବେଳେ ଆମର ଉଦ୍ଦେଶ୍ୟ ଏବଂ ଆମର ପରିଶ୍ରମ ସାର୍ଥକ ହେବ ବୋଲି ମୁଁ ଭାବୁଛି। ମୁଁ ବେଶୀ କିଛି କହୁନି, କାରଣ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି
cultural fest jota ki that will be presented by our students song and dance. They will showcase their talent before the audience, before our chief guest, before our honorary guest. Mu etiki rahi mor baktabya rakhuchi. Thank you all. Jai Hind.